ମୟୂରଭଞ୍ଜ କରଞ୍ଜିଆ ବ୍ଲକ କୋଳୁପସ୍ତି ପଞ୍ଚାୟତ ଅଧୀନ କାଦୋଢିଆ ଗ୍ରାମରେ 15 ପରିବାର ବସବାସ କରିଆସୁଛନ୍ତି। ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ଗ୍ରାମବାସୀମାନେ କେନ୍ଦ୍ର ଓ ରାଜ୍ୟ ଦେଉଥିବା ଆବାସ ଯୋଜନାରେ ଗୃହ ପାନୀୟ ଜଳ ଏବଂ ରାସ୍ତାର ସମସ୍ୟା ନେଇ ପଞ୍ଚାୟତରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ପାଣିର ସମସ୍ୟା, ଆବାସ ଯୋଜନାରେ ଗୃହ ସମସ୍ୟା, ରାସ୍ତା ସମସ୍ୟା ରହିଛି। ବହୁବାର ପଞ୍ଚାୟତରେ ଗୁହାରି କରିଆସୁଥିଲେ, କୌଣସି ସୁଫଳ ମିଳୁନାହିଁ। ବର୍ଷା ଦିନରେ ଆମର ଗାଡ଼ି ମୋଡ଼ା ସବୁ ବନ୍ଦ, ଲୋକ ମରିଲେ ବି ଆମ ରାସ୍ତା ନାହିଁ। କେମିତି ରାସ୍ତାରେ ଆମ ଗାଡ଼ି ଆସିଲେ ଆମକୁ ନେଇକି ଯିବେ ଲୋକକେ ମେଡ଼ିକାଲକେ, ବହୁତ ହଇରାଣ ପଡ଼ୁଛୁ। ଆଉ ସରପଞ୍ଚ କିଛି ଦେଇପାରୁନାହିଁ, ଘର ଦୁଆର ଘର ଭାଙ୍ଗି ପଡ଼ୁଛି। କି ସରକାର ତାଟା ନା ସରପଞ୍ଚ କିଛି ବୁଝୁନାହିଁ। ଘର ନାହିଁ, ଦୁଆର ନାହିଁ, ଆଉ ସବୁ କାନ୍ଥ ଫାନ୍ଥ ସବୁ ଅଧରି ଗଲା, ହେଲେ ବି କେହି ସାହାଯ୍ୟ ଦେଇତେ ନାହିଁ। ବଳେ ସରପଞ୍ଚକେ ଖୋଇ ଖୋଇ ଥକି ଗଲି ଆଉ। ରାସ୍ତା ବି ନାହିଁ, ପାଣି ଖାଇତେ ବି ହଇରାଣ। ମୁଇଁ ଛୁଆଟା କାଣା କରୁଛି, ପାଣି ନଳକୂଅରୁ ତାପରେ ଯାଇକରି ଚଳୁଛୁ ମାପୁଅ। ଆମର ଘର ଦୁଆର ବି ଅସୁବିଧା, ସେ ପାଣି ପାଇଁ ବି ଅସୁବିଧା, ରାସ୍ତାଘାଟ ଅସୁବିଧା, ସବୁଥିରେ ଅସୁବିଧା। ଘର ଦୁଆରରେ ଭାଗି ଯାଉଛି, ସବୁ ପଡ଼ିଯାଉଛି, ଏନେ ବି ସେ ସରକାର କିଛି ବୁଝିତେ ନାହିଁ। ଆମେ ବହୁତ ହଇରାଣ ହେଉଛୁ। ଆଜ୍ଞା, ସରପଞ୍ଚକୁ କୁହାହେଇଥିଲା, ସେମାନଙ୍କୁ ବି କହିଲୁ ଯେ ହଁ ତୁମର ଇଏ ପରେ ଆସିଯିବ। ତ ଏମିତିକି 2-3 ବର୍ଷ ହେଲାନି ଆମର ନାହିଁ। କିନ୍ତୁ ଯେଉଁମାନେ ପଛରେ ଆପ୍ଲାଏ କରିଥିଲେ ସେମାନଙ୍କର ଆସିଲା ଘର, କିନ୍ତୁ ଆମର ଘର ନାହିଁ। ପାନୀୟ ଜଳକୁ ନେଇ ଦୀର୍ଘ ବର୍ଷ ହେବ ସଂଘର୍ଷ କରୁଛନ୍ତି କୁଳୁପସ୍ତି ପଞ୍ଚାୟତର କାଦୋଢିହା ଗ୍ରାମବାସୀ। ପାଣିର ଘୋର ଅଭାବକୁ ଦେଖି RWSS ପକ୍ଷରୁ 2019ରେ ଗାଁ ମୁଣ୍ଡରେ ଏକ ଗଭୀର ନଳକୂପ ଖନନ କରାଯାଇଥିଲା। ଏବେ ନଳକୂପରୁ ମାଟିଆ ଗୋଳିଆ ପାଣି ବାହାରୁଛି। ଏହି ପାଣି ବ୍ୟବହାର କରି ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ଘର ଗୋଟେ ଆମ ଘର ଅସୁବିଧା କହିବାକୁ ଗଲେ ଆମେ 7-8 ଜଣ ଗୋଟେ ପରିବାର। ମା ଏକା ସେମାନେ କିଛି କାମ ଦାମ କରନ୍ତି, ଆଉ ଘରେ ଆମେ କିଛି କାମ ନାହିଁ। ତାପରେ ଆମେ ବହୁତ ଅସୁବିଧାରେ ଚଳୁଛୁ। ରାସ୍ତା ନାହିଁ, କିଛି ନାହିଁ, ଆଉ ପିଇବା ପାଇଁ ପାଣି ଅସୁବିଧା। ଆଉ ଏଇ ତ ଦେଖୁଛନ୍ତି ଯେଉଁ ତାଙ୍କର ଘର ନାହିଁ ମିଳତେ, କେତେ ଅସୁବିଧାରେ ସେମାନେ ରହୁଛନ୍ତି। ଆଜି ଗରିବ ଲୋକଟେ ପ୍ରଧାନମନ୍ତ୍ରୀ ଆବାସ ଘରଟେ ବର୍ତ୍ତମାନ ସୁଦ୍ଧା ପାରିନି, ଯେଉଁଟାକି ପଲିଥିନ୍ ତଳେ ଆପଣ ଦେଖିପାରୁଥିବେ ପଲିଥିନ୍ ତଳେ କି ପ୍ରକାର 7-8 ପରିବାରକୁ ନେଇକରି ଗୋଟିଏ ଝୁପୁଡ଼ି ଘରେ ରହୁଛନ୍ତି। ଏବଂ ପାଣିର ସମସ୍ୟା ଯେଉଁ ରହିଛି, ଗୋଟିଏ ଟ୍ୟୁବୱେଲ୍ ଅଛି କିନ୍ତୁ ସେଥିରେ ଆପଣମାନଙ୍କର ହଳଦିଆ ପାଣି ବାହାରୁଛି, ଯେଉଁଥିରେ କି ଲୋକମାନେ ରୋଗର ଆକ୍ରାନ୍ତ ହେଉଛନ୍ତି। ତେବେ ପ୍ରଶାସନ କେବେ ଏସବୁ ସମସ୍ୟାର ସମାଧାନ କରି ଗ୍ରାମବାସୀଙ୍କୁ ସୁବିଧା ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପ୍ରଶାସନ ପାଖରେ ଅଭିଯୋଗ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାହାର ସମାଧାନ ହୋଇପାରିଲା ନାହିଁ। ନା ପାଣିର ସମାଧାନ ହେଲା, ନା ରାସ୍ତାର ସମାଧାନ ହେଲା, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଘରଟିଏ ସେମାନେ ପାଇଲେ। ଏମାନେ ସବୁଦିନ ସରପଞ୍ଚକୁ କହୁଛନ୍ତି, ବିଡ଼ିଓଙ୍କୁ କହୁଛନ୍ତି, ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ତାଙ୍କୁ ଘରଟିଏ ଯୋଗାଇ ଦେଇପାରିଲାନି। ନା ପାଣିର ସମସ୍ୟା ସମାଧାନ କଲା, ନା ରାସ୍ତାର ସମସ୍ୟା ସମାଧାନ କଲା। କରଞ୍ଜିଆରୁ ବିନ୍ଦୁସାର ଦାସ, ଅର୍ଗସ୍ ନ୍ୟୁଜ୍।